ବର୍ତ୍ତମାନ ଆମ କୁକୁଡ଼ାକୁ ଟିକେ ଟିକେ ସେକା ହେଉଛି, ଏବେ ପୁରା ଚିକେନଟା ପୁରା ହେଇଗଲାଣି, ଏଇଟା ଲେଗ୍ ପିସ୍ଟା ଦେଖ ଜୟ ଜଗନ୍ନାଥ ନ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲକ୍। ତ ଆଜି ହେଉଛି ପହିଲି ରଜ, ମୁଁ ବାହାରି ଯାଇଛି ସକାଳୁ ସକାଳୁ, ଏବେ ଉଠିଛି, ବର୍ଷା ନାଇଟ ଦେଇ ପଳେଇଲାଇ। ଆଉ ସମସ୍ତଙ୍କୁ ହାପି ରଜ। ଆଉ କ'ଣ କହିବି ଭାଇ, ଯିବା ଆମିଷ ଆଣିବା, କ'ଣ ରଜ ମାର୍କେଟ କ'ଣ ଅଛି ଦେଖିବା। ହଉ ଚାଲ ଦେଖିବା। ଫାଇନାଲି ଆମେ ପଳାଇଛୁ କୁକୁଡ଼ା ସନ୍ଧାନରେ, ଦେଶୀ କୁକୁଡ଼ା, ଆଉ ଦେଖୁଛୁ କେଉଁଠି କ'ଣ ମିଳିବ ଭଲ କୁକୁଡ଼ା, ହେ ଯାଉଛୁ ବୁଲୁଛୁ। ଆଉ ପାଇଲେ ଫୋନ ଦେଖେଇବି ଭିଡ଼ିଓରେ। ତ ଆଜି ରଜ ବୋଲି ଲୁଣି ଖେଳ ହବ, ରାତିରେ ହବ, ସେଥିପାଇଁ ପ୍ରିପାରେସନ ଚାଲିଛି, ଏଠି ଗାରଟଣା ଚାଲିଛି। ଆଉ କଣ ଧରିଛ, କଣଟା ଦୌଡ଼ି କିଛି କହିବନି, ଏଠି ଆମର ଗାରଟଣା ଚାଲିଛି, ପିଲା ସବୁ ଅଛନ୍ତି। ଆଉ ଆମ କୁକୁଡ଼ାକୁ ଟିକେ ଟିକେ ସେକା ହେଉଛି, ପୋଡ଼ା ହେଉଛି, ତାପରେ ହଣା ହବ। ମଟରଟା ଚଲେଇଦେଲୁ ଡିହାନ, ତାହେଲେ ଆମର ଚିକେନ ନାହିଁ, କଟା ହେବା ଆରମ୍ଭ ହେଇଗଲା। ହିନ୍ଦୀ ଲୋକ ଦେଖେଙ୍ଗେ, ଲାଇକ୍ କରେଙ୍ଗେ, ଚ୍ୟାନେଲକୁ ସବସ୍କ୍ରାଇବ ବି କରେଙ୍ଗେ। ଫାଇନାଲି ଆମର ଯେଉଁ କୁକୁଡ଼ାଟା ଆସିଥିଲା କଟା ହେଇଗଲା, କଟା ସରିଯାଇଛି, ଏତିକି ଚିକେନ୍ ହେଇଛି, ଏବେ ରନ୍ଧା ହବ। ଆଉ ହଳଦୀ ଲୁଣ ଦିଆହବ, ତାପରେ ଗୋଳା ହେଇକି ରଖା। ତ ମୁଁ ଗାଧୋଇ ପାଧୋଇ ରେଡି ହେଇସାରିଲି, ତ ଚାଲ ଦେଖିବା କ'ଣ ପ୍ରିପାରେସନ ବେଶୀ କେମିତିଟା କ'ଣ ହେଉଛି। ଏବେ ଚୁଲିରେ ହେଉଛି, ଏବେ ତେଲ ପଡ଼ିକି ଯେଉଁ ଆମ ଶୁଖା ମସଲା ଗୁଡ଼ା ସବୁ ପଡ଼ିଛି, ଏଠି ଆଳୁ ଭଜା ସରିଲାଣି, ପିଆଜ ବି କଟା ହେଇଯାଇଛି, ଏବେ କ'ଣ ଜିରା ପଡ଼ିଲା, ଏମିତି ସବୁ ଚାଲିଛି। ଆଉ ବର୍ତ୍ତମାନ ପିଆଜ ବି ପଡ଼ିବ, ଏଠି ତାସ ଖେଳ ହଉଛି, ଏଠି ବି ଆମର ତାସ ଖେଳ ହଉଛି, ଚାଲିଛି ରଜରେ ବଡ ବଡ ଖେଳ। ତ ବର୍ତ୍ତମାନ ପିଆଜଟା ହେଇଗଲାଣି,
କଲର୍ ପଳାଇଲେ ପିଆଜର ତ ଏବେ ଆମେ ଆଡ଼ କରିବା କ'ଣ ଆଡ଼ ଇଂଲିଶ ହେଇଯାଉଛି ପକେଇବା ମସଲା ମସଲା ପକେଇବା ଅଦା ରସୁଣ ବଟା ଦେଖ ଏମିତି ଏମିତି କରି ଚାଲିବ ବର୍ତ୍ତମାନ ଆମର ମସଲାଟା ପକଡ଼ାଯାଉଛି ଅଦା ରସୁଣ ଯେଉଁ ବଟାଟା ସେଇ ବଟାଟା ପଡ଼ୁଛି ପୁରା ଦେଶୀ ଖାଇଲେ ହେଉଛି ତ ବର୍ତ୍ତମାନ ଆମର ଏଠି ହଳଦୀ ଲୁଣ ପଡ଼ିଯାଇଛି ଟମାଟର ବି ଗୋଟେ କଟା ହେଇକି ଦୁଇଟା ପଡ଼ିଛି ଆଉ ଲଙ୍କା ଗୁଣ୍ଡ ପଡ଼ିବ ଏଠି ଚିକେନ୍ ମସଲା ପଡ଼ିଲା ଏଠି ଚିକେନ୍ ପଳାଇଯାଇଥିଲା ଅଧଘଣ୍ଟା ହେଲା ମ୍ୟାରିନେଟ୍ ହେଇଥିଲା ପକା ହବ ଚିକେନ୍ ଦେଶୀ କୁକୁଡ଼ା ବାସ୍ ଲେଗ୍ ପିସ୍ ୱାନ୍ ଟୁ ଥ୍ରୀ ଷ୍ଟା ଦେଖୁଛ ତ ଦେଶୀ ଦେଶୀ ଆସିଲି ହେ ଆସିଲି ପାଣି ଦିଆ ହେବନି ଏବେ ଦେଖନ୍ତୁ ଏବେ ପୁରା ଚିକେନ୍ଟା ପୁରା ହେଇଗଲାଣି ଏଇଟା ଲେଗ୍ ପିସ୍ଟା ଦେଖିପାରୁଥିବେ କଲର୍ରୁ ଏବେ ତାପରେ ପାଣି ଦିଆ ହେବ ଆଉ ତ ଆମେ ଟିକେ କଷା ନେଇଯାଇଛି ଟେଷ୍ଟ କରିବା କେମିତି କ'ଣ ହେଇଛି ସିଝିଛି କି ନାହିଁ ଚାଲୁ ତ ଦେଖ ପିସ୍ଟା ଦେଖିବା କେମିତି ହେଇଛି ପୁରା ପୁରା ଭଲ ହେଇ ସିଝି ଯାଇଛୁ ଖାଲି ପାଣି ଦିଆ ହେବ ତାପରେ ହେଇଛୁ ମସଲା ଗୁଡ଼ା ପୁରା ବଢ଼ିଆ ସେ ଲାଗିଯାଇଛି ଟେଷ୍ଟ ପୁରା ଭଲ ଏଇଟା ଦେଖନ୍ତୁ ପୁରା ଦେଖାହଉଛି କେମିତି ମୋ ପାଟିରେ ଲାଳ ବୋହିଗଲାଇଁ ତ ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସରିଯାଇଛି ଚିକେନ୍ଟା କେମିତି ଦେଖେଇଦେବ ଟିକେ ଚିକେନ୍ଟା ପୁରା ଲେଗ୍ ପିସ୍ ହେଇଯାଇଛି ପ୍ରଥମେ ଆମେ ଆଳୁଟା ନେବା ଚକଡ଼ିବା ଟିକେ ଝୋଳ ଲେଗ୍ ପିସ୍ଟା ନେବା ଗୋପାଳ ଟେଷ୍ଟ ଆମେ ଏବେ ଖାଉ ଖାଇ ସାରିକି ଆହୁରି ଭିଡ଼ିଓ ଅଛି ରଜ ପାଇଁ ତ ଭିଡ଼ିଓରେ କଣ୍ଟିନ୍ୟୁ ବି ରୁହ ତ ଭାଇମାନେ ଖାଇବା ପିଇବା ତ ରଜରେ ସରିଗଲା ତ ଏବେ ପ୍ରାୟ ମୁଁ ଖାଇକି ଉଠିକି ଆସିଲା ପରେ ମାନେ ଏଠି ଆମର ମାନେ ଖେଳୁଥିଲି ଏବେ ମାନେ ଲୁଣି ଖେଳ ହେଉଛି ଏଠି ଦେଖ ଲୁଣି ଖେଳ ସେଠି ହେଉଛି ତ ମୁଁ ଯାଇକି ଦେଖୁ ସେଠି କେମିତି କ'ଣ ଖେଳା ହେଉଛି ଚାଲ ଦେଖିବା ସେପଟରୁ ଗୋଟେ ପିଲା ଆସିବ ଏଠି ଛୁଇଁବ ତା ପୁଣି ଯିବ ସେପଟକୁ ତାପରେ ଗେମ୍ ହବ ଏଇ ଏଇ ଦୁଇ ଜଣ ଗଣ୍ଡଳ ହବ ଏଇ ଦୁଇ ଜଣ ଗଣ୍ଡଳ ହବ ଭାଇ ଖେଳିକରି ଆମ ଦେହ କ'ଣ ହେଇନି ମୋର ଫୁଟିଲା